ତ ଟାଙ୍ଗୀ ବ୍ଲକରେ ଯେଉଁଭଳି ଭାବରେ ହଙ୍ଗାମା ହୋଇଥିଲା ଆପଣମାନେ ସେ ଭିଡ଼ିଓରେ ଆଗରୁ ମଧ୍ୟ ଦେଖିଥିବେ। ତ ବିଜେପି ନେତା ଅରିନ୍ଦମ ରୟଙ୍କ ନାମରେ ସଙ୍ଗୀନ ମାମଲା ହୋଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡ଼ିର 24 ଘଣ୍ଟା ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏହି ଘଟଣା କାହିଁକି ଘଟିଲା, କ'ଣ ପାଇଁ ଘଟିଲା ଏବଂ ପୋଲିସକୁ କେମିତି ଗଲା, ମାମଲା ରୁଜୁ କରିବା ପାଇଁ ପୋଲିସ କାହିଁକି ଗଲା, ତ ତାକୁ ନେଇକି ରାଜନୀତି ବର୍ତ୍ତମାନ ପାଇଁ ଚରମ ସୀମାରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଏବିଡିଓ ଯିଏ ଥିଲେ ଶାଶ୍ୱତ ଜେନାକୁ ଧମକ ଚମକ ଦେବା ଘଟଣାରେ ଏବେ ରାଜନୀତି ଗରମ ହେବାରେ ଲାଗିଛି। ଏହି ବିବାଦୀୟ ଘଟଣାରେ ବିଜେପି ନେତା ଯିଏ ଥିଲେ ଅରିନ୍ଦମ ରୟ ଏବଂ ତାଙ୍କ ସହିତ ଅଭୟ ବାରିକ ମଧ୍ୟ ଥିଲେ। ତ ତାଙ୍କ ନାମ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିବା ପରେ ମାମଲା ଉଗ୍ର ରୂପ ଧାରଣ କରିଛି। ତେବେ ଏବିଡିଓଙ୍କୁ ନାଲି ଆଖି ଦେଖାଇବା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଟାଙ୍ଗୀ ବିଜେଡି ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଏ ଘଟଣାକୁ ନେଇକି ଏବିଡିଓ ଯିଏ ଥିଲେ ଶାଶ୍ୱତ ଜେନା ନିଜେ ଟାଙ୍ଗୀ ଥାନାରେ ଏକ ଲିଖିତ ଏତଲା ଦେବା ପରେ ପୋଲିସ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ଗ୍ରହଣ କରିଛି। ତେବେ ଅରିନ୍ଦମ ରୟ ଏବଂ ଅଭୟ ବାରିକଙ୍କ ସମେତ ପ୍ରାୟ 90ରୁ 100 ଜଣ ସମର୍ଥକଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ତେବେ ସେମାନଙ୍କ ବିରୁଦ୍ଧରେ ବିନା ଅନୁମତିରେ ସରକାରୀ ଅଫିସରେ ପ୍ରବେଶ କରିବା ଏବଂ ସରକାରୀ କାର୍ଯ୍ୟ ସମୟରେ ଅଫିସରଙ୍କୁ ଗାଳିଗୁଲଜ କରିବା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ଜୀବନରୁ ମାରିଦେବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ତେବେ ବିଜେପି ନେତା ଅରିନ୍ଦମ ରୟଙ୍କ ସମ୍ପୃକ୍ତି ଥିବା ଏହି ଘଟଣାକୁ ନେଇକି ବର୍ତ୍ତମାନ ପାଇଁ ଟାଙ୍ଗୀ ବ୍ଲକ ବିଜେଡି ରାଜପଥକୁ ଓହ୍ଲାଇବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଛି। ତେବେ ପ୍ରଶାସନିକ ସ୍ତରରେ ଜଣେ ଅଧିକାରୀଙ୍କୁ ଏଭଳି ଅସଦାଚରଣ କରିବା ବା ପ୍ରତିବାଦରେ ଦଳ ପକ୍ଷରୁ ପ୍ରଶାସନକୁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି। ବିଜେପି ନେତା ଅରିନ୍ଦମ ରୟ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜି କଥା କୁହାଯାଇଛି କୌଣସି ଯଦି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତେବେ ଆସନ୍ତାକାଲିଠାରୁ ଆଜିଠାରୁ ଟାଙ୍ଗୀ ବ୍ଲକ ଅଫିସ ସମ୍ମୁଖରେ ବିଜେଡି ବ୍ୟାପକ ପ୍ରତିବାଦ ସହିତ ଧାରଣାରେ ବସିବ ବୋଲି ଟାଙ୍ଗୀ ବିଜେଡି ସଂଗଠନ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ବ୍ଲକ କାର୍ଯ୍ୟାଳୟରେ ସିସିଟିଭି ଫୁଟେଜ୍ ଏବଂ ଉପସ୍ଥିତ ସାକ୍ଷୀମାନଙ୍କ ବୟାନ ଆଧାରରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଥିବା ନେଇକି ପୋଲିସ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଅରିନ୍ଦମ ଯେହେତୁ ଏ କଥାକୁ ଉଠାଇଥିଲେ ତ ସେ କହିବାଟା କ'ଣ ଭୁଲ ହୋଇଗଲା କି? ତ ଆପଣମାନେ ଏହାର ଉତ୍ତର ନିଶ୍ଚିତ ଭାବରେ ରଖନ୍ତୁ।